ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜି ଗୋଚର ପ୍ରକାରେ ଦିନଟି କିପରି କଟିବ? ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ସୁନିଶ୍ଚିତ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ହଠାତ୍ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ପୁରାତନ ବା ନୂତନ ଅତିଥି ଆସିବେ, ଆପଣ ଅତିଥି ସତ୍କାର କରିବେ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ଯୋଗକାରକ ହେଲେ ଶନି, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି, କୋଣାଧିପତି ଶନି ଗୃହ କୁମ୍ଭ ରାଶି ଘରେ ଥିବା ଯୋଗୁ ବୃଷ ରାଶି, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିର, ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଶିକ୍ଷାର୍ଥୀ ମାନେ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ କୃତକାର୍ଯ୍ୟ ହେବେ ଏବଂ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ କାରକ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସ୍ୱୀକୃତି ପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣ କ୍ଷଣକ ପାଇଁ ରହିବ। କିନ୍ତୁ ଅତି ଚତୁରତାର ସହିତ ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ବୃହସ୍ପତିଙ୍କ ଅମୃତ ଦୃଷ୍ଟି ଯୋଗୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଯୁଦ୍ଧକାଳୀନ ଭିତରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଭିସା ଓ ପାସପୋର୍ଟ କରିବାର ସ୍ପଷ୍ଟ ସୂଚନା ମିଳୁଛି। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବବନ୍ଧ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ମାନେ ଏକ ସ୍ଥାୟୀ ସ୍ୱୀକୃତି ପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇବେ। ଉପାର୍ଜନ କ୍ଷମ ହେବେ, ଋଣ ପରିଶୋଧ କରିବେ। ଏପରିକି ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଦକ୍ଷତା ପ୍ରତିପାଦନ କରି ନିଯୁକ୍ତି ପାଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ମଧ୍ୟ ଶନି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ଏକାଧିକ ଉପାର୍ଜନର ପନ୍ଥା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବେ ଟେମ୍ପୋରାରୀ, ଅସ୍ଥାୟୀ ଭାବରେ ହେଲେ ମଧ୍ୟ, ଚୁକ୍ତି ଭିତ୍ତିକ ହେଲେ ସୁଦ୍ଧା କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁ ମାନଙ୍କ ଅନୁମୋଦନ କ୍ରମେ ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ, ବିବାହ ତାରିଖ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ did ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ନିର୍ଦ୍ଦିଷ୍ଟ ବନ୍ଧୁଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ଅବସ୍ଥିତି ଦୋହଲିଯିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ହୋଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବାର ସ୍ପଷ୍ଟ ସୂଚନା ମିଳୁଛି। ଏଣୁ ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ। ନୂତନ ଭାବରେ କୌଣସି ଅର୍ଥ ବିନିଯୋଗ କରିବେ ନାହିଁ। ଉପଦେଶଙ୍କର ଉପଦେଶ ପ୍ରକାରେ ଯଦି ନ କରିବେ, ମାଲି ମୋକଦ୍ଦମାରେ ସମ୍ପୃକ୍ତ ହେବେ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କ ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବହୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ରାଜନୀତି କ୍ଷେତ୍ରରେ କୌଣସି କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ଆଶା ବାସ୍ତବତାରେ ପରିଣତ ହେବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଆଣି ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। ମକର ରାଶି ଆଜ୍ଞା, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣ ମକର, 23/10 ଧନିଷ୍ଠା ମକର। ଏଣୁ ସ୍ଥିତି ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଜନପ୍ରିୟତା ଯୋଗୁଁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବେ ମନୋନୀତ ହୋଇପାରନ୍ତି। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନିଜେ ମୁଖିଆ ଭାବରେ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇପାରନ୍ତି। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଦେହ ସମସ୍ତଙ୍କର ସୁସ୍ଥତା ରହିବ। କୌଣସି ବିଶ୍ୱସ୍ତ ଲୋକଙ୍କ ସହିତ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପାବ୍ଲିକ ପାଖରେ ପାର୍ଟନରସିପ ପଞ୍ଜୀକରଣ କରିବେ। ଋଣମୁକ୍ତ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ମୀନ ରାଶି। ମୀନ ରାଶି ହେଲା ତିନୋଟି ନକ୍ଷତ୍ର ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଆଶ୍ଚର୍ଯ୍ୟଜନକ ଭାବରେ ଯଦି ମୁଁ କହିବି ଆପଣଙ୍କୁ, ଜଳ ଭିତରେ ମାଛ କାର ନ ଖାଇ ଜଗତ ବହି, ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି ଯେ ମାଛ ଯୋଉମାନେ ମୀନ ରାଶିର ଲୋକମାନେ ଯେତେ ଯାହାକୁ ସାହାଯ୍ୟ କଲେ ମଧ୍ୟ ସମାଲୋଚନାର ପାତ୍ର ହେବେ, କିନ୍ତୁ ଭ୍ରୂକ୍ଷେପ କରିବେ ନାହିଁ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସ୍ପଷ୍ଟ ସୂଚନା ମିଳୁଛି।